हाय फ्रेंड्स, जय जगन्नाथ। मु आज आपण को देखेबी आमर जो भाउज तार आज साध खिया ताको आम डाकिजु घर को सब जिनस तैयारी करके खुआवाई। से गोटे भात बसीगला, गोटे क्षीर कॉफी कराहब। आज कौन कौन सब हम मुझे देखेबी। आज रोषे कौन बोल आज भात साधा डाली पनीर पोटल खुर्मा आउ दही बाइगण आम सब सजाई थुआई पिठा पिठी सब हम सब जिन तैयारी हम। तो चलतु जा रोषे करिया। कौन कौन सब आम आज करुँ सब देखेबू। बादाम आनी के थोड़े सब सी आसिले खिया दिया बोली सब जाई थुआई। एठे सब पिठा बना हाँवाई सब सामग्री आसिक थुआई सब। पोटल सब कटा सरीगला, आलू कटा हो, बैगण कटा हो, बैगणटा कटा हे थुआई। एपटे मुझे पनीर काटिक थी जा रोषे कर। डाली बसीगला, भात घास होपटे डाली बसीगला। रोषे स्टार्ट करदे। तेलटा आइले पकईया। और सब काजू मगज से पड़ी खाली मिसई आग यहाँ ग्राइंडिंग करदेला तापर आउ गोटे बतरे मगज मगज बतरा। हाँ मोर ये सब रोषे भी छणाछुणी करदे। गोटे बैगण दही बैगण छाणाछुणी कर गोटे भात हो आसला। एपटे पोटल हरिका सब छणा हम। छणा हेले रोषे सागे सागे स्टार्ट हो। तो बैगण तो छणा होगला रोषे हम। मो झील गला साढ़े ता माई की आने को बासन बासन हजाहजी कर गलु आने को। भात होगला, डाली होगला, दही बैगण साधारे सुगार फ्री पकई कराला। ये तरकारी पनीर तरकारी बड़े दही बैगण ये होगला। आलू मटर सब थी खाली पापड़टा छाणीदे भात खिया हम। रुना नड़ी खाइला बो मागुच से दौनी दे जो से जो जरी देलुनी ये जो गछ कही दबु बोलिका गोटे गछ आनिक दबु बोलिका तोते गछ देवी तो माटी ना से गछ लगे ना ये कहली बाल्टीटा सोच तोर खराब पड़ू चाहिए सब भल लगे ये रखनी ये रखी छाई सुंदर भी देखा मो गछटा अधा खरा अधा साइड सुखीगला। मो झील ये आणिक आइला सोता को आ कान्हा को कालिया। मो झील तो खाली से वीडियो कला से खाली बुली जाए। बांधी दे कम आइलु तोर को कान्हा को नहीं रखी देख आम बांधा वाला आसिले पड़ेली घर बांधा वाला आसिले। से भी नुआ साइड में गई पूरा मैच मैच थोड़ी रुना से थोड़ी बारी जो सागर में से तो नहीं मना कले घर तो काम कर मना कर कौन करिए। हाँ नहीं और बस तू भात खाई देवा
ଲଗେଇକି ଆଣି ପାଇପ୍ ଆଣିନୁ ସୋତା ଟିକେ କାହ୍ନାକୁ ଦେଇଦେଲୁ ଦେଖିଲୁ ମୁଁ କାହ୍ନା ପାଇଁ କିଛି ଖାଇବାକୁ ଦେଲି ଗଲୁ 3 ଜଣ ଯାକୁ 4 ଜଣ ଯାକୁ ଟିକେ ପଇଡ଼ ଦେଇଦେବୁ ଆଗ ସେ କହିଲା ତୋ ଅଇଁଠା ମୁଁ ଖାଇବି ତୁ ପାଣି ଭିତରେ ଦେଲୁ ତେଣୁ ସେ ପାଣିଟା ଡାଇରେକ୍ଟ ପଇଡ଼ ଚା ଟିକେ ଏ ପାଇପ୍ ଲଗେଇକି ଦେଖ ଆମ କାହ୍ନା ପଇଡ଼ ପିଇବା 4 ଜଣ ଯାକ ହବନି ତ ହେନ୍ତି ର ସେଇ ଡ୍ରଟା ଟେକିକି ଏଇଠି ଯାଇନି ସେ ପଇଡ଼ଟା ଧଇଲେ ହଉନି ବା ଦେଖ କାଳିଆ କୁଣିଆ ହେଇକି ଆସିଛି ସାଙ୍ଗେ ସାଙ୍ଗେ ତେଣୁ ସେ ଆଗ ପିଇଲା ତାପରେ ଲଡ଼ୁ ବଙ୍କା ଟୋପି ପିନ୍ଧିଛି ମତେ ଦେ ଆସିଲେଣି ଆରି ଆମେ ଯାଉଛୁ ଭାତ ଖାଇବୁ ଏବେ ଏଠି କାହ୍ନାକୁ ଦିଆହେଉଛି ଖାଇବାକୁ କାହ୍ନା ଆସିକି ତ ଭୋକ କଲା ହେଇପଡ଼ିବ ମାଉସୀ ଆଗ ମୋତେ ଖାଇବାକୁ ଦେଇଦେ ସେ ଭୋଜି ଖାଉଛି ବିକଳିଆ ମଣିଷ ଟିକେ କେମିତି ଖାଇ ଖାଇ ଯାଉଛନ୍ତି ବିକଳ ଖାଉଛନ୍ତି ଆମର ଆକୁ କୁହନ୍ତି ବିକଳା ଦେଖ ଆଇ ଆମର ଟିଫିନ୍ ଆଇଟମ୍ ଦେଇ ସବୁ କାଟି ପକଉଛି ଶୁଣୁ ଏପଟେ ତୁମେ ଆମର ବରା ବଡ଼ିଆ ପାଇଁ ସୁଜି ଫେଣ୍ଟି ପକଉଛି ଏଇ ମୁଗରୁ 2 କିଲୋ ଖଣ୍ଡେ କିଣିକି ନେଇଯିବୁ ଆଉ ଦେଖ ଲାଷ୍ଟ ପୁଣି ଆମର ତୁଳସୀ ନାନୀ Why are you sitting here? ଗପୁନି ବସି କୁରକୁରି ଖାଉଛି ସାଗର ଆଇଛି କି अरे जो ये ସବୁ ନିଜ ନିଜ କାମରେ ବ୍ୟସ୍ତରେ ଅଛନ୍ତି ଖାଉଛି ଏଠି ଆମର ନଡ଼ିଆ କୋରା ପାଇଁ ବସିଲାଣି ଏପଟେ ସୁଜି କାକରା ନଡ଼ିଆରେ ସବୁ ପକେଇ ଦଉନୁ ପକେଇଦେ ସବୁ ସେତିକି ନଡ଼ିଆ ଦବ ଓହୋ ରଖି ତାହେଲେ ଏତିକି ନଡ଼ିଆ ଅପେକ୍ଷା ମତେ ପଇସା ଦେଇଥିଲୁ ବାଡ଼ି ଯିବାକୁ ରୁଟି ପରଟା ବାଡ଼ି ଦେଇଥାନ୍ତି ଶସ୍ତା ସୁଜି ପୁରୀ ମୋର ଗୋଟେ ହେଲା ବେଳେ 3ଟା ହେଲେ ଦେଖିଲୁ ମୋଟା ହଁ ମୋର ଦେଖିଲୁ ଦେଖିଲୁ ଏଇଟା ହେଉଛି ମୋର ଆରେ ଦେଖ ମୋ এটা পুরি না ইয়ে এটা সম্বলপুর কাকেরা সম্বলপুর কাকেরা ଏଇଟା କାକେରା କେତେ କେତେ ଭେରାଇଟି ଜିନିଷ ହବନି ଖାଲି ଦେଖ ତମେ ଅପେକ୍ଷା ମୁଁ ଦେଖିଲି ଏ ଯୋଉ ଚାପା ଆମର ବୋଉ ଧୋଇଛି ନା ଫୋପାଡ଼ି ଦେଲା ଟିକେ ସେ ଚାପା ଦେଇକି ଚାପି ଦେବୁ ଛାଡ଼ି ଦେବୁ ଗଲା କାମ ଜିନିଷ ଏପଟେ ଟିକେ ତେଲ ଗରମ ନାହିଁ ପକେଇ ଦିଅ ତେଲ ଦେଖିଲ ଆସିଲ ଆଙ୍ଗୁଠି ତୁ ଗୋଟେ କାମ କରେ ଭାଇ ପିଠା କରିବେ ତୁ ଛାଡ଼ିଦେ ଆମେ ଯାଉଛୁ ଗଲା କାମ
ଦନ୍ତୁଛି ଆଉ ଆମେ ବସିକି ଖାଇବା এইটা তো নলে জন্তি দেবে হেদিরে ଆମେ ଏଇଟା ତାତି ଯିବା দে ମୋ ହାତଟା ପୋଡୁଛି ଯୋଉ ବଢେ ଗାଈ ଯାଉ বিভিন্ন তমু দাতিও রামু দাতিও এইটা কোন আগে কো জন্তু নলে হেইনি ନାଇଁ ମୁଁ ସୁଜିଟା ପଡ଼ିକି ଦେଇଦେଲେ ତାକୁ ସେ କଥା କରିବ ক্যামেরা ভাঙি দেবি ଆରେ ମାମୁଁ ଚପଟିছে ଦେଖନ୍ତୁ ଆମ ମାମୁଁ ଚକଟୁଛନ୍ତି। ଦେଖନ୍ତୁ ତୁଳସୀ ନାନୀ ଆମର ନଡ଼ିଆ କରିଛନ୍ତି ଖଣ୍ଡ ଖଣ୍ଡ ପୁଣି ଆମକୁ ଭାଙ୍ଗିବ 8-3 କିଲୋ ଖଣ୍ଡ ମୁଗ ଆଣି ବୋଲି ମୋ ମାମି ଯୋଉ ମୁଗ କାଲି ନେଇଥିଲା ହଁ ଆଣିବୁ ମୁଁ ବିରି କିଲେ ନେଇଯିବି কাটু ଜଣା ପଡ଼ିବ ସିମେଇ ଆଉ ଖାଲି ଲାଷ୍ଟକୁ ରହିବ ସିମେଇ ଟିକେ କରିବ ହଁ ଯଦି ସିମେଇ ଆଜି କିଛି କରିବନି ତାକୁ ସିମେଇକୁ କିଛି ଦିଆହବନି ଆଜି ନୁହଁ ଏ ଯୋଉ ଆଳୁ ଚପ ପାଇଁ ହେଇଗଲାଣି ସନ୍ଧ୍ୟାବେଳ ହେଇଗଲାଣି ଆମର ଏତେବେଳେ ଯାଏଁ କିଛି ସରୁନି ସନ୍ଧ୍ୟାବେଳ ହେଇଗଲାଣି ଶୁଣି ଏତେବେଳେ ଗୋଟେ ବରା ତିଆରି ହେଇଗଲାଣି ସିଙ୍ଗିଡ଼ା ବସିଛି ଗୋଟେ ଲଙ୍କା ଛଣା ହବ ଆହୁରି କେତେ କାମ ବାକି ଅଛି କେତେବେଳେ ପିଠା ଖିଆ ହବ କାକେରା ଛଣା ହେଇଯାଇଛି କାକେରା ଛଣା ହେଇଯାଇଛି ହଁ ଯେମିତିକି ଜଣି ପକା ହେଇଥିଲା ଆସ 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 ଚଲ ଆମ ପିଠା ତମେ କେତେବେଳେ ରହସ୍ୟ କରିବ ସିଏ ତ ତମକୁ ରହସ୍ୟ କରିବାକୁ ଦଉନି କାହିଁକି ନା ତମେ ତ ତମେ ଖାଇଦିଅ ତ ଲାଟିନି ଯାଉଥିଲ ବା ହଁ ରେଣ୍ଡି କହିଦେଲା ମୁଁ ତ ବାବାଙ୍କ ପାଇଁ ତମ ପାଇଁ ଭିଡ଼ିଓ ବନ୍ଦ କରିଦେ ଖାଉ ସମସ୍ତେ ତୁଳସୀ ଆସେ ଖାଇସାରିଲେ ସମସ୍ତେ ମୁଁ ଏକା ଥିଲି ହଉ ଧର ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି।